Hello everyone, welcome to my mini vlog. ସକାଳୁ ଆଜି ବ୍ରସ୍ କରି କରି ମୁଁ ଛାତ ଉପରକୁ ପଳେଇଥିଲି। ଆଜି ବୋଧେ ବର୍ଷା ହବ, ସେଥିପାଇଁ ମେଘ ପୁରା ଢାଙ୍କିକି ଅଛି, ପୁରା କାହାଳିଆ ପାଗ କରିକି ରଖିଛି। ଯେତେବେଳେ ହେଲେ ବି ଗଦଗଦ ହେଇକି ବରଷିଯିବ। ଦେନ୍ ମୁଁ ଚାଲିଲି ମୋ ଭଉଣୀ ସହିତ ମୋ ଭଉଣୀର କର୍ମଶାଳା। 15 ଡେଜ୍ ପାଖାପାଖି ହବ ଏଠି ମୁଁ ରହୁଥିଲି। ବାପାଙ୍କର ଅପରେସନ ହେଇଛି, ମା ଏକୁଟିଆ ଅଛନ୍ତି, ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିବା ପାଇଁ ମାଆଙ୍କୁ ଆସିଥିଲି। ବାପା ଏବେ ଭଲ ହେଇସାରିଲେଣି, ସେଥିପାଇଁ ମୁଁ ମୋର ପଳେଇ ଆସିଲି ମୋ ଭଉଣୀ ପାଖକୁ। ସମୟ କେତେ ଶୀଘ୍ର ଶୀଘ୍ର ପଳେଇ ଯାଉଛି। 14-15 ଦିନ ହବ ଏଠି ମୁଁ କଟେଇ ଦେଲି। ମୁଁ ନିଜେ ବି ଜାଣିପାରିଲିନି ଯେ ଏତେ ଦିନ ହେଇଗଲା। ଗାଡ଼ି ବହୁତ ଜାମ୍ ଅଛି, ସେଥିପାଇଁ ଆମେ ଅଧା ରାସ୍ତାରେ ଅଟକି ରହିଛୁ। ଗୋଟେ ଘଣ୍ଟା ହେଇଯିବ ଆମେ ଅଟକି ରହିଛୁ। ବହୁତ ଇରିଟେଟ୍ ଲାଗିଲାଣି। ଏଇ କେଇଟା ମିନିଟ୍ ରାସ୍ତା ଗୋଟେ ଘଣ୍ଟା ଲାଗୁଛି। ଯେଉଁମାନଙ୍କର ଦେହ ପା ଖରାପ ଥିବ, ସେମାନେ ଯଦି ମେଡ଼ିକାଲ ଯାଉଥିବେ, ଏଇଭଳିଆ ରାସ୍ତାରେ ଅଧା ଜୀବନ ମଣିଷର ପଳେଇଯିବ। ଫାଇନାଲି ଗାଡ଼ି ଛାଡ଼ିଲା, ଆମେ ଆମର ଆସିଲୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଦେଖାହବ ଆଉ ଗୋଟେ ମିନି ବ୍ଲଗ୍ରେ।